ବିଜେଡି ପାଣ୍ଠି ଯୋଗାଡ଼ର ମାଧ୍ୟମ ଥିଲା ଲୋୟର ସୁକ୍ତେଲ। ଟଙ୍କା ଶୋଷିବାକୁ ସୁକ୍ତେଲକୁ କରିଥିଲେ ସୁନା ଅଣ୍ଡା ଦିଆ କୁକୁଡ଼ା। ଜଣେ ସାଧାରଣ କର୍ମଚାରୀ ଯଦି ଏତିକି ଟଙ୍କାର ମାଲିକ ହେଲେ ଉପଦେଷ୍ଟା ମୁଖ୍ୟ କାରକ ସେମାନେ କେତେ ହଜାର କୋଟି ଟଙ୍କା ମାରିଥିବେ। ଯେଉଁଥିପାଇଁ କେନାଲ ବଦଳରେ ମାଟି ତଳେ ନେଇଥିଲେ ବଡ଼ ପାଇପ। ଅଧିକ ଖର୍ଚ୍ଚ ଅଧିକ ଲୁଟ୍ର ଫଣ୍ଡାରେ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ସାଉଥ ଇଣ୍ଡିଆନ ଠିକାଦାର ସବୁ କରୁଛନ୍ତି। ବସ୍କୁ ଖୁସି କରିବା ଦାୟିତ୍ୱ ଥିଲା ଭିଜିଲାନ୍ସ ଜାଲରେ ପଡ଼ିଥିବା ବଡ଼ବାବୁଙ୍କ କାନ୍ଧରେ। ଚାଷୀଙ୍କ କ୍ଷେତକୁ ତ ପାଣି ଗଲାନି, ହେଲେ ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। କାମ ନସାରି ତରବରିଆ ଭାବେ ନିର୍ବାଚନ ପୂର୍ବରୁ ଲୋୟର ସୁକ୍ତେଲର ଶୁଭ ଉଦ୍ଘାଟନ କରିଥିଲେ ନବୀନ ପଟ୍ଟନାୟକ। ଏବେ ଲୋୟର ସୁକ୍ତେଲ ବଡ଼ ଦୁର୍ନୀତିର ପ୍ରମାଣ ପାଇଛି ଭିଜିଲାନ୍ସ। ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ଫିଟୁଛି ଦୁର୍ନୀତିର ଗୁମର। କୁବେର ବାବୁଙ୍କ ପୁରୀରୁ ମଥୁରା ଯାଏ ଲମ୍ବିଥିବା ଅଚଳାଚଳ ସମ୍ପତ୍ତି ପଛରେ ବଡ଼ ଦୁର୍ନୀତିର ଗନ୍ଧ ବାରୁଛି ଭିଜିଲାନ୍ସ। ଯନ୍ତ୍ରୀଙ୍କ ପାଖରେ ଯଦି 14 କୋଟିରୁ ଅଧିକ, ତେବେ ବାବୁଙ୍କ ବସ୍ଙ୍କ ପାଖରେ କେତେ? ଲୋୟର ସୁକ୍ତେଲ ହିଁ ବିଜେଡି ପାଣ୍ଠି ଯୋଗାଡ଼ର ମାଧ୍ୟମ ଥିଲା ବୋଲି ଆସିଛି ସଙ୍ଗୀନ ଅଭିଯୋଗ। କେନାଲଟା 400 କୋଟିରେ ସରିଯିବା କଥା, ଓପନ୍ କେନାଲ ହେଇଥିଲେ, ସେଟା ଆଜି ଆସିଛି, ଆସିକି ପହଞ୍ଚିଛି 2577 କୋଟିରେ ପହଞ୍ଚିଛି। ଏଇଟା ଗୋଟେ ବଡ଼ ରାକେଟ୍ ଚାଲିଛି ମୁଁ ଭାବୁଛି। ସାଉଥ୍ ଇଣ୍ଡିଆନ ଠିକାଦାର ସବୁ କରୁଛନ୍ତି, ତା ବାହାରେ ଏଇ ଲୋୟର ସୁକ୍ତେଲକୁ ତାର ମାନେ ଦଳୀୟ ପାଣ୍ଠି ବାହାର କରିବା ଲାଗି ଏତେ ବର୍ଷ ହେଲା କାମ କରି ଚାଲିଛି। ଲୋୟର ସୁକ୍ତେଲ ପ୍ରକଳ୍ପରେ କେନାଲ ଯୋଗେ ପାଣି ଯିବା ଯୋଜନା କରାଯାଇଥିଲେ କମ୍ ଖର୍ଚ୍ଚ ହୋଇଥାନ୍ତା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆକଳନ କେନାଲ କରିଥିଲେ 400 କୋଟି ଖର୍ଚ୍ଚ ହୋଇଥାନ୍ତା, ହେଲେ କେନାଲ ବଦଳରେ ପାଇପଲାଇନ୍ କରି 2577 କୋଟି ଖର୍ଚ୍ଚ କଲେ ସରକାର। କେନାଲ ପାଇଁ ବ୍ରିଜ୍ ନିର୍ମାଣ ବି ହୋଇଥିଲା, ହେଲେ କେନାଲ ନକରି କାହା ସ୍ୱାର୍ଥରେ ପାଇପଲାଇନ୍ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଲୁଟ୍ ପାଇଁ ଏ ଯୋଜନା ବୋଲି ବି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଯୁକ୍ତି କହିଲେ ଯେ କେନାଲ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଦରକାର ନାହିଁ, ଆମେ ପ୍ରେସର ପାଇପ୍ରେ କେନାଲ ନେବା, ଏବଂ ପ୍ରେସର ପାଇପ୍ରେ କେନାଲ ନେବା ଏମିତି କହିକରି ଆଉ ଲୋକଙ୍କୁ ବୁତେଇକରି ଆଉ ଉଦ୍ଘାଟନ ମଧ୍ୟ ହୋଇଗଲା। ଗତ ଜାନୁଆରୀ ମାସରେ ପ୍ରୋଜେକ୍ଟ ଉଦ୍ଘାଟନ ହେଲା। କେନାଲ କରିବା ପାଇଁ ଯେଉଁମାନେ ପାଇପ୍ ଖୋଲିଛନ୍ତି, ପାଇପ୍ ଟିକେ ଟିକେ ଲଗାଇଛନ୍ତି, ସେମାନେ କହିଲେ 3 ମିଟର ଡାଏର ପାଇପ୍ ଲାଗିବ, 2 ମିଟର ତଳେ ମାଟିରୁ ପାଇପ୍ ଯିବ। ଜଣେ ଆଉ ସାଧାରଣ କର୍ମଚାରୀ ଯଦି ଏତିକି ଟଙ୍କାର ମାଲିକ ହେଲେ, ଯେଉଁମାନେ କରାଇଛନ୍ତି, ଯେଉଁମାନେ ତାର ମୁଖ୍ୟ ଉପଦେଷ୍ଟା ମୁଖ୍ୟ କାରକ, ସେମାନେ କେତେ ହଜାର କୋଟି ଟଙ୍କା ମାରିଥିବେ। କିନ୍ତୁ ପ୍ରକୃତରେ କେନାଲ ଯେଉଁ 400-500 କୋଟି ଟଙ୍କାର କେନାଲକୁ ଆଉ 2500 କୋଟି ଟଙ୍କା କରି ଦିଆଗଲା, ଏଇଟା ହେଉଛି ଗୋଟେ ବଡ଼ ବିଷୟ। ପୂର୍ବରୁ ଲୋୟର ସୁକ୍ତେଲରେ ଦୁର୍ନୀତି ଅଭିଯୋଗରେ ଜେଲ୍ ଯାଇଥିଲେ ଜମି ଅଧିଗ୍ରହଣ ଅଧିକାରୀ। ଏବେ କେନାଲ ବଦଳରେ ପାଇପ୍ର ପରିକଳ୍ପନା କରି ବଡ଼ ଦୁର୍ନୀତିର ପ୍ରମାଣ ଆସିଛି ସାମ୍ନାକୁ। ନିର୍ବାଚନକୁ ଆଖିରେ ରଖି January 3 ଲୋୟର ସୁକ୍ତେଲ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋୟର ସୁକ୍ତେଲ ପ୍ରାକ୍ ଡିପିଆର୍ ଅନୁସାରେ 2026 ପୂର୍ବରୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା କଥା ନୁହେଁ, ହେଲେ ଭୋଟ୍ ପାଇଁ ପାଇବା ବିଜେଡି ସରକାର ପ୍ରକଳ୍ପ ସିନା ଉଦ୍ଘାଟନ କରିଦେଲେ, ହେଲେ ଚାଷୀଙ୍କ କ୍ଷେତକୁ କିନ୍ତୁ ପାଣି ଗଲାନି। ସୁକ୍ତେଲରୁ ଟଙ୍କା ଶୋଷିଥିବା ଗିରଫ ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ସୁନୀଲ କୁମାର ରାଉତ ଛୋଟ ମାଛ ବୋଲି ଚର୍ଚ୍ଚା। ସୁକ୍ତେଲ ଦୁର୍ନୀତିରେ ବିଜେଡିର ବଡ଼ ମାଛ କିଏ ଓ ତାଙ୍କ ମୁଖା କେବେ ଖୋଲୁଛି, ଏବେ ତା ଉପରେ ନଜର। ବଲାଙ୍ଗୀରୁ କ୍ୟାମେରାମ୍ୟାନ ସୁଜିତଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।